ପନିର ତରକାରୀ ରେସିପି ତ ଆପଣମାନେ ବହୁତ ସାରା କରିଥିବେ, ହେଲେ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ପନିର ତରକାରୀ। ନା କୌଣସି ଛେନା, ନା କୌଣସି କ୍ଷୀରର ଆବଶ୍ୟକ। କେବଳ ଗୋଟେ ଗିନା ଅରୁଆ ଚାଉଳରେ ଆଜି ବନେଇବା ପନିର ତରକାରୀ। ଚାଲନ୍ତୁ, ସେଥିପାଇଁ ଆମକୁ ଦରକାର କିଛି ଅରୁଆ ଚାଉଳ। ଯେମିତି ଆମେ ଭାତ ରାନ୍ଧୁଛେ, ଠିକ୍ ସେମିତି ଆମେ ଅରୁଆ ଚାଉଳକୁ ପକାଇଦେବା। ଆଉ ଗୋଟେ ବଡ଼ ଆଳୁ ମୁଁ ନେଇଯାଇଛି, ଆକୁ ରାନ୍ଧିବାକୁ ଛାଡ଼ିଦେବା। ପ୍ରାୟତଃ ଆମର ଭାତ ହେଇ ଆସିଛି। ଆମର ଯେତିକି ଆବଶ୍ୟକ ସେତିକି ଭାତ ଆମର କାଢ଼ିଦେବା। ଆଉ ଯେଉଁ ଆଳୁ ସିଝେଇଥିଲେ ଆଉ ମସଲା ପାଇଁ ଗୋଟେ ଟମାଟୋ ମୁଁ ସିଝେଇ ଦେଇଥିଲି, ତାକୁ ଆମେ କାଢ଼ିଦେବା। ମୋର ଗୋଟେ ଗିନା ହିଁ ଦରକାର ଥିଲା ଆମେ ଭାତ। ଗୋଟେ ଗିନା ଭାତ ସହିତ ଗୋଟେ ବଡ଼ ଆଳୁ କାଢ଼ି ସାରିଲା ପରେ ଆକୁ ଭଲ ରୂପେ ଚିକଣ କରିକି ଆକୁ ଆର ଗୋଟେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ପୁରା ଚିକଣ କରିକି ଆକୁ ବାଟିଦେବା। ତାପରେ ଏସବୁକୁ ଆମେ କାଢ଼ି ସାରିଲା ପରେ ସେଥିରେ ଆମେ ମିଶାଇ ଦେବା ଗୋଟେ ବଡ଼ ଚାମଚ ମଇଦା। ମିଶାଇ ସାରିକି ଟିକେ ପକାଇଦେବା ଆମେ ଲୁଣ। ପକାଇ ସାରିକି ଭଲ ରୂପରେ ଆକୁ ଆମେ ଫେଣ୍ଟି ଦେବା। ଯେତେ ଆକୁ ଭଲରେ ଏମିତି ଫେଣ୍ଟିବ ନା, ଆମର ସେତେ ସଫ୍ଟ ରହିବ ଆମ ପନିର। ଭଲ ରୂପେ ଫେଣ୍ଟି ସାରିଲା ପରେ ସେଥିରେ ଆମେ ମିଶାଇ ଦେବା ଅଳ୍ପ ଟିକେ ଚିନି ମିଶାଇ ଦେବା। ଯେହେତୁ ଆମର ପନିରଟା ହାଲକା ଟିକେ ମିଠା ଅଂଶ ଥାଏ, ସେଥିପାଇଁ ଟିକେ ଚିନି ଆଉ ଖାଇବା ସୋଢ଼ା ଟିକେ ପକାଇ ଦେଇକି ଭଲ ରୂପରେ ଆକୁ ଏମିତି ମିଶାଇ ଦେବା। ଭଲ ରୂପରେ ଆକୁ ଫେଣ୍ଟି ସାରିଲା ପରେ ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍ରେ ଟିକେ ଏମିତି ତେଲ ପକାଇ ସାରିକି ଆକୁ ଆମେ ପକାଇ ଦେଇକି ଆକୁ ସିଝେଇବାକୁ ଛାଡ଼ିଦେବା। ବହୁତ କମ୍ ସମୟ ଭିତରେ ଇଏ ସିଝିଯିବ। ଆମର ଇଏ ପନିର ସିଝିବା ଭିତରେ ଚାଲନ୍ତୁ ଆମେ ରେଡ଼ି କରିଦେବା ମସଲା। ମସଲା ପାଇଁ ମୁଁ ନେଇଯାଇଛି ଗୋଟା ଧନିଆ, ଗୋଟା ଜିରା ଆଉ କାଜୁ, ଆଉ ଯେଉଁ ଆମେ ଟମାଟୋ ସିଝେଇକି ନେଇଥିଲେ ତାକୁ ପକାଇ ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ କରିଦେବା। ତାପରେ କଡ଼େଇରେ ପକାଇଦେବା ତେଲ, ଜିରା ଆଉ ଗୋଟା ଗରମ ମସଲା। ଭଲ ରୂପେ ଫୁଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିସାରିକି ପକାଇଦେବା ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ପକାଇ ଦେଇକି ଭଲ ରୂପରେ ଆକୁ ଏମିତି କଷିଦେବା। ମସଲାକୁ ଭଲ ରୂପରେ କଷି ସାରିଲା ପରେ ସେଥିରେ ପକାଇଦେବା ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ପକାଇଦେବା ଆମେ ଲୁଣ। ଲୁଣ ପକାଇ ସାରିକି ଭଲ ରୂପେ ଆମେ ମସଲାଟାକୁ କଷିଦେବା। ତାପରେ ପକାଇଦେବା ଆମେ ଗରମ ପାଣି। ଗରମ ପାଣି ପକାଇଲେ କ'ଣ ନା ତରକାରୀଟା ଆମର ବହୁତ ଶୀଘ୍ର ହୋଇଯିବ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ତାପରେ ଆମେ ତରକାରୀଟାକୁ ଫୁଟେଇବାକୁ ଛାଡ଼ିବା ଭିତରେ ଚାଲନ୍ତୁ ଦେଖିଦେବା ଆମ ପନିର ଭଲ ରୂପରେ ସେଟ୍ ହେଇ ଆସିଛି। ଯେତେବେଳେ ପୁରାପୁରି ଥଣ୍ଡା ହେଇଯିବ, ସେତେବେଳେ ଆକୁ ଛୁରୀ ସାହାଯ୍ୟରେ ଏମିତି ସ୍କୋୟାର ଟାଇପ୍ର କାଟିଦେବେ। ଇଏ ବହୁତ ହିଁ ସଫ୍ଟ ଥାଏ ଆଉ ଥଣ୍ଡା ହେଲା ପରେ ହିଁ ଆକୁ କାଟିବେ, ନହେଲେ ଜମାରୁ ବି ବାହାରିବନି। ଏପଟେ ଆମର ତରକାରୀ ବି ଭଲ ରୂପେ ଫୁଟି ଆସିଛି। ତାପରେ ଆମେ ଯେଉଁ କାଟିକି ରଖିଥିଲେ ପନିର, ଏସବୁକୁ ପକାଇ ସାରିକି ଭଲ ରୂପେ ଆକୁ ଫୁଟେଇବାକୁ ଛାଡ଼ିଦେବା। ତାପରେ ଭଲ ଟେଷ୍ଟ ଆସିବା ପାଇଁ ପକାଇଦେବା ଗରମ ପାଉଡ଼ର ଗୋଟେ ଚାମଚ, କିଛି ଧନିଆ ପତ୍ର ଏମିତି କାଟିକି ପକାଇଦେବା। ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, କମ୍ ସମୟ ଭିତରେ ଏକା ସାଙ୍ଗରେ ଆମର ରେଡ଼ି ହେଇଗଲା ଭାତ ସହିତ ପନିର ତରକାରୀ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ବହୁତ କମ୍ ସମୟରେ ସ୍ୱାଦିଷ୍ଟ ଗୋଟେ ନୂଆ ଷ୍ଟାଇଲର ଗୋଟେ ପନିର ତରକାରୀ, ସେ ପୁଣି ବହୁତ ନୂଆ ସ୍ୱାଦ ଗୋଟେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିଦିଅନ୍ତୁ। ରହୁଛି, ନମସ୍କାର।